ତତେ ଯାହା କହୁଛ ଗୋଟେ ନାଁ କୁହ କିଏ ଭାସି ଭାସି କୋଉଠି ଅଛନ୍ତି କୋଉଠି ଲାଗିଲେ ଭାସି ଯାଇଛନ୍ତି ମାନେ କଣ କୋଉଠି ଲାଗିଲେ ସୁହାଇଲେ ଭଲ ନ ସୁହାଇଲେ ଭେଲ ଲୋକଙ୍କ କଥା ପଚାରିଲେ ଚିଙ୍କି ଉଠୁଛନ୍ତି ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁ ମତେ ଯାହା କହୁଛ ଗୋଟେ ନାଁ କୁହ କିଏ ଭାସି ଭାସି କୋଉଠି ଅଛନ୍ତି କୋଉଠି ଲାଗିଲେ ଭାସି ଯାଇଛନ୍ତି କି ନାହିଁ ଭାସି ଯାଇଛନ୍ତି ମାନେ କଣ କୋଉଠି ଲାଗିଲେ ପଶି ଆସିଲି ଭାସି ଗଲି ଆଉ କଣ ସାମ୍ବାଦିକତାର ପାଠ ପୁଣି ଥରେ ଶୁଣନ୍ତୁ ଲୋକଙ୍କୁ ଡଙ୍ଗା କାହିଁକି ମିଳିନି ପ୍ରଶ୍ନ ପଚାରିଲେ କେମିତି ବିତଣ୍ଡା ଯୁକ୍ତି କରୁଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ ତମେ ଟିଭି ସାମ୍ବାଦିକ ନା ତମେ ଟିଭି ସାମ୍ବାଦ ତମେ ଟିଭି ଭାଇ ତମେ କେତେ ଦିନ ହେଲା ସାମ୍ବାଦିକ କଲା କର ଜମା ପାଞ୍ଚ ଦିନ ବି କରିନା କେତେ ଦିନ କଣ ମତେ ପ୍ରଶ୍ନ ପଚାର ଆରେ ବାବା ମତେ କେତେ ଦିନ ଭାଇ ଏ ପ୍ରଶ୍ନ ପଚାର ନ ଏ ପ୍ରକାର ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ କେତେ ଦିନ କଣ ମୁଁ କୌଣସି ପ୍ରଶ୍ନ ତମର ଉତ୍ତର ଦେବାକୁ ବାଧ୍ୟ ନ କା ଆଉ ସାଧାରଣ ଲୋକଙ୍କ ସମସ୍ୟା କଥା ପଚାରିଲେ ଉତ୍ତର ଦେବା ବଦଳରେ ଦେଖାଉଛନ୍ତି ନାଲି ଆଖି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ କେମିତି ରାସ୍ତା ଉପରେ ହୋହାଲ୍ଲା କରୁଛନ୍ତି ଲୋକେ କେବଳ ହୋହାଲ୍ଲା କରୁନାହାନ୍ତି ବରଂ ବିଧାୟକ ଧ୍ରୁବ ସାହୁଙ୍କୁ ଘେରିଛନ୍ତି ବନ୍ୟା ପାଣି ପାଇଁ ଲୋକେ ଜଳବନ୍ଦୀ ଭାବେ ରହୁଛନ୍ତି ଆଉ ଯିବା ଆସିବା ପାଇଁ ଡଙ୍ଗା ନାହିଁ ଏମିତିକି ବନ୍ୟା ଜଳରେ ଲୋକେ ଭାସି ଉଦ୍ଧାର ହୋଇଥିବାର ମଧ୍ୟ ଅଭିଯୋଗ କରୁଛନ୍ତି ହେଲେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଅର୍ଗସ୍ ପ୍ରତିନିଧି ଲୋକଙ୍କ ପ୍ରଶ୍ନର ପ୍ରତିକ୍ରିୟା ବିଧାୟକଙ୍କୁ ପଚାରିଲେ ବିଧାୟକ କେମିତି ବିତଣ୍ଡା ଯୁକ୍ତି କରୁଛନ୍ତି ଭଲ ଭାବେ ଶୁଣନ୍ତୁ ତମେ ଟିଭି ସାମ୍ବାଦିକ ନା ତମେ ଟିଭି ସାମ୍ବାଦ ତମେ ଟିଭି ଭାଇ ତମେ କେତେ ଦିନ ହେଲା ସାମ୍ବାଦିକ କଲା କର ଜମା ପାଞ୍ଚ ଦିନ ବି କରିନା କେତେ ଦିନ କଣ ମତେ ପ୍ରଶ୍ନ ପଚାର ଆରେ ବାବା ମତେ କେତେ ଦିନ ଭାଇ ଏ ପ୍ରଶ୍ନ ପଚାର ନ ଏ ପ୍ରକାର ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ କେତେ ଦିନ କଣ ମୁଁ କୌଣସି ପ୍ରଶ୍ନ ତମର ଉତ୍ତର ଦେବାକୁ ବାଧ୍ୟ ନ କା ଶୁଣିଲେ ତ ବିଧାୟକ ଧ୍ରୁବ ସାହୁଙ୍କ କଥା ଆଉ ଏବେ ଶୁଣନ୍ତୁ ସ୍ଥାନୀୟ ଅଞ୍ଚଳବାସୀଙ୍କ କଥା କେମିତି ସରକାର ଓ ପ୍ରଶାସନର ଅବହେଳା ସହ ଡଙ୍ଗା ନଥିବା ହେତୁ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆମେ ଆକ୍ଚୁଆଲି ମୁଖ୍ୟ ସମସ୍ୟା ଥିଲା ଆମର ଡଙ୍ଗା ଏଠି ନଥିଲା ଅଘଟଣ ତ ଜଣେ ଦୁଇ ଜଣ ଭାସି ଯାଇଛନ୍ତି କାଲି ରାତିରେ ଜଣେ ଭାସିଲା ଆଜି ଜଣେ ଭାସିଲା ତାଙ୍କୁ ଡଙ୍ଗା ନଦେଲେ ସେ ଯିବେ କେମିତି ଆପଣ ତିନି ଦିନ ଚାରି ଦିନ ହେଇଗଲା ନାଇଁ ଏଠି ଡଙ୍ଗା ଦେଇନାହାନ୍ତି ଆସିନାହାନ୍ତି ପ୍ରଶାସନ କିଛି ଏଠି ନାହିଁ ଭାଇ ଆମର ଗାଁକୁ ଯିବା ଜମା ଆମର ଭାଇ ଅସୁବିଧା ପ୍ରବଳ ପୁରା ଆମେ ସକାଳୁ ଛିଡ଼ା ହେଇଛୁ ଗାଁକୁ ଯାଇପାରୁନୁ ଲୋକ ଯିଏ ଯାଉଛି ଭାସି ଯାଉଛି ଲୋକପ୍ରତିନିଧି ଲୋକଙ୍କ ନିକଟରେ ଉତ୍ତରଦାୟୀ ହେଲେ ଲୋକପ୍ରତିନିଧିଙ୍କୁ ଲୋକଙ୍କ କଥା ପଚାରିଲେ ସେ ଉତ୍ତର ଦେବା ବଦଳରେ ଗଣମାଧ୍ୟମକୁ ଦେଖାଉଛନ୍ତି ନାଲି ଆଖି କେନ୍ଦ୍ରାପଡ଼ାରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍